ପଚାରିବାକୁ ଚାହେଁ, ସରକାରଙ୍କର ଆଇନ ଅଛି ଆଦିବାସୀମାନେ ଜମି ବନ୍ଧକ ଦେଇପାରିବେନି? ଆଉ ତମେ ତ କହୁଛ ଜମି ବନ୍ଧକ ଦେଲେ ଲୋନ୍ ନେବ ଘର କରିବା ପାଇଁ, ହବ କେମିତି? ଆଗେ ଆଦିବାସୀ ହରିଜନଙ୍କ ଘର ଉଠା, ସେମାନେ ନିଲାମ ନେଇପାରିବେ, ଏ ସେମାନେ ବନ୍ଧକ ଦେଇପାରିବେ? ସେ ଜମି ବନ୍ଧକ ଦେଇପାରିବେନି ଆଦିବାସୀମାନେ, ତମେ ନିୟମ କରିଛ, ଆଗ ନିୟମ ହଟା, ଆଦିବାସୀ ମାନେ ଜମି ବନ୍ଧକ ଦେଇପାରିବେ, ଘରଟିଏ ଲୋନ୍ ନେଇପାରିବେ। ତେଣୁ ଭଲ ସ୍କିମ୍। ଆଉ ନବୀନ ବାବୁ, ତମେ ଯେମିତି ତମ ବାବାଙ୍କ ନାଁରେ ବିଜୁ ଯୋଜନା ଆମ ଟଙ୍କା ସବୁ ଦେଇଦେଲ, ତମ ଲୋକଙ୍କୁ ପିଠା ନାଁରେ ତମ ମହିଳାଙ୍କୁ ଦେଇଦେଲ, କେତେ 10% ଲୋକ ପାଇଛନ୍ତି ଓଡ଼ିଶାରେ କାଳିଆ ଯୋଜନା, ପିଠା ଯୋଜନା, ଛତା ତମ ଭଉଣୀକି ଦେଇଦେଲ, ସାଇକେଲ ତମ ଭଉଣୀ, ଆମ ଭଉଣୀ 90% ଭଉଣୀ ଯେଉଁ ରହିଲେ ସେ କ'ଣ କରିବେ? ତେଣୁ ଏ ଘର ସେଭଳିଆ କରନି, ସମସ୍ତେ ଯେମିତି ପାଇବେ। ଆଦିବାସୀ ହରିଜନ ଗରିବ ଯାହାଙ୍କ ଘର ଭାଙ୍ଗି ଯାଇଛି, ଯିଏ ତଳେ ବସିଛନ୍ତି, ଗଛ ମୂଳେ ବସିଛନ୍ତି, ସ୍କୁଲ ବାରଣ୍ଡାରେ ବସିଛନ୍ତି, ମନ୍ଦିରରେ ବସିଛନ୍ତି, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ସବର୍ଣ୍ଣ ଜାତି ହୁଅନ୍ତୁ, ସମସ୍ତଙ୍କୁ ଲୋନ୍ ଦେବାର ବ୍ୟବସ୍ଥା କର, ତାହେଲେ ଭଲ ହେବ। ପ୍ରଥମ ଅର୍ଡ଼ର୍ଟାକୁ ଚେଞ୍ଜ କର, ଆଦିବାସୀମାନେ ଜମି ବନ୍ଧକ ଦେଇ ଲୋନ୍ ନେଇପାରିବେ, ଯେଉଁଟା ନାହିଁ ତୁରନ୍ତ କରା।